ଏବେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଆଇପିଏସ୍ ଫିଟନେସ୍ ଫଣ୍ଡାରେ ଓଡ଼ିଶା ଷ୍ଟେଟ୍ ପୁଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ସିଏମ୍ଡି ଲଲିତ ଦାସଙ୍କ ଫିଟନେସ୍ ମନ୍ତ୍ର ବୟସ 50ରୁ ଅଧିକ ହେଲାଣି, ଏବେ ବି ସେ ଅଛନ୍ତି ସୁସ୍ଥ ଓ ନିରୋଗ। ତାଙ୍କ ଫିଟନେସ୍ ପାଇଁ ସେ ଅନ୍ୟ ପୁଲିସ ଅଧିକାରୀଙ୍କ ପାଇଁ ଏବେ ରୋଲ୍ ମଡେଲ। ସାଇକ୍ଲିଂ, ଟେବୁଲ ଟେନିସ୍, ଗଲ୍ଫ ସାଙ୍ଗକୁ ସାକ୍ସୋଫୋନ୍ ତାଙ୍କୁ ରଖିଛି ଆଜି ବି ଫ୍ରେଶ ଆଉ ଫାଇନ। ତେବେ ଆସନ୍ତୁ ଯିବା ଆଜି ଆଇପିଏସ୍ ଲଲିତ ଦାସଙ୍କ ଫିଟନେସ୍ ଫଣ୍ଡା ଜାଣିବା। ଆଇପିଏସ୍ ଲଳିତ ଦାସ 6 ବର୍ଷ ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦାୟିତ୍ୱ ତୁଲାଇବା ପରେ ଏବେ ଓଡ଼ିଶା ପୁଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ସିଏମ୍ଡି। ଲଳିତଙ୍କ ଚେହେରା କହୁଛି ସେ କେତେ ଫିଟ୍ ଆଉ ଫାଇନ୍। ବୟସ ଛୁଇଁଲାଣି 54, କିନ୍ତୁ ତାଙ୍କ ଶରୀରରେ ପାରି ହେଉନି ବୟସର ଛାପ। ସୁସ୍ଥ, ସତେଜ ଆଉ ସକ୍ରିୟ। କାହିଁକି ଆଇପିଏସ୍ ଲଳିତ ଏତେ ସ୍ମାର୍ଟ ଆଉ ଆକ୍ଟିଭ୍, ଏ ଭିଜୁଆଲ ତାର ପ୍ରମାଣ। ହଁ, ସାଇକ୍ଲିଂ ତାଙ୍କ ପ୍ରମୁଖ ଏକ୍ସରସାଇଜ। ସକାଳୁ ସକାଳୁ ସାଇକ୍ଲିଂ ବିନା ଆରମ୍ଭ ହୁଏନି ଲଳିତଙ୍କ ଦିନଚର୍ଯ୍ୟା। ଅନେକ ହୁଏତ ଜାଣିନଥିବେ, କେବଳ ସୋମବାରକୁ ଛାଡ଼ି ସେ ଦୈନିକ 42 କିଲୋମିଟର ସାଇକ୍ଲିଂ କରନ୍ତି। ସାର୍ଙ୍କୁ ଦେଖିଲା ପରେ କ'ଣ ଲାଗୁଛି, ସାର୍ଙ୍କ ବୟସ କେତେ ହେଇଥିବ? 40, 45, 50 ଜମା ନୁହଁ, ସାର୍ଙ୍କୁ ବର୍ତ୍ତମାନ 54 ଇୟର। ତେବେ 54 ବର୍ଷ ବୟସରେ ବି ସେ କିଭଳି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ପଚାରି ବୁଝିବା। ଫିଟନେସ୍ ରହିବା ପାଇଁ ହେଲେ ଏଭ୍ରିଡେ ୱାର୍କଆଉଟ୍ ଦରକାର। ଏଭ୍ରିଡେ ୱାର୍କଆଉଟ୍ ପୁଣି ବିଭିନ୍ନ ଦିଗ ରହୁଛି, କାର୍ଡ଼ିଓ ଆପଣ କରିବେ, ୱେଟ୍ସ ମଧ୍ୟ କରିବେ ଏବଂ କିଛି ଗେମ୍ସ ଖେଳିବେ। ତେଣୁ ଏସବୁ କରିବା ସହିତ ୱାର୍କଆଉଟ୍ଟାକୁ ଯଦି ଏନ୍ଜୟ ନ କରିବେ ତାହେଲେ ବର୍ଷ ବର୍ଷ ଧରି ୱାର୍କଆଉଟ୍ କରିବା କଷ୍ଟ କାମ। ତେଣୁ ୱାର୍କଆଉଟ୍ ସହିତ ଆଉ ଗୋଟେ ଜିନିଷ ହେଉଛି ଆପଣ କେତେ ଖୁସି ରହୁଛନ୍ତି। ଯଦି ଖୁସି ନ ରହିବେ ତେବେ ଦେହ ଭଲ ରହିବ ନାହିଁ କିମ୍ବା ଆପଣଙ୍କୁ ଫ୍ରେଶ୍ ଲାଗିବ ନାହିଁ। ସାଇକେଲିଂ ସାରି ଲଳିତ ବାହାରି ଯାଆନ୍ତି ଅଫିସ। ସନ୍ଧ୍ୟାରେ ଅଫିସରୁ ଫେରି ପହଞ୍ଚି ଯାଆନ୍ତି ଟେବୁଲ ଟେନିସ୍ କୋର୍ଟରେ। ପ୍ରାୟ 1 ଘଣ୍ଟା ଝାଳ ବୁହାନ୍ତି। ଲଳିତ କୁହନ୍ତି ଟେବୁଲ ଟେନିସ୍ ଖେଳିଲେ କାମ ଚାପରୁ ମନ ହାଲୁକା ହୋଇଯାଏ। ସବୁବେଳେ ଅଫିସରେ ଆସିଲା ପରେ ଗୋଟେ ଭିତରେ ଗୋଟେ ଷ୍ଟ୍ରେସ୍ ଥାଏ। ଆମେ ଦେଖିଲୁ ଗେମ୍ ଇଜ୍ ଏ ମେଥଡ୍ ଯେଉଁଥିରେ କି ବିଗ୍ ଷ୍ଟ୍ରେସ୍ ରିଲିଭର। ତେଣୁ ଗେମ୍ ଗୋଟେ ମନକୁ ଉତ୍ଫୁଲ୍ଲିତ କରେ ଏବଂ ତା ସହିତ ଗୋଟେ ସ୍କିଲ୍ ମଧ୍ୟ ଆକ୍ୟୁର କରାଯାଇପାରେ। ସାଇକ୍ଲିଂ, ଟେବୁଲ ଟେନିସ୍ ସହିତ ସୁଇମିଂ ବି କରନ୍ତି ଆଇପିଏସ୍ ଲଳିତ। ଗଲ୍ଫ ଖେଳିବା ତାଙ୍କ ଅନ୍ୟତମ ସୌକ। ଭୁବନେଶ୍ୱର ଗଲ୍ଫ କ୍ଲବର ସେ ନିୟମିତ ସଦସ୍ୟ। ବିଗତ 2 ବର୍ଷ ହେଲାଣି ନିୟମିତ ଗଲ୍ଫ କୋର୍ଟକୁ ଯାଇ ଅଭ୍ୟାସ କରୁଛନ୍ତି ଲଳିତ। ଚାକିରିର ଚାପ ଭିତରେ ବି ଟିକିଏ ସମୟ କାଢ଼ି ଶାରୀରିକ ବ୍ୟାୟାମ କରିବାକୁ ଟିପ୍ସ ଦିଅନ୍ତି ଲଳିତ। ଯେଉଁମାନେ କହୁଛନ୍ତି ସମୟ ନାହିଁ, ତାମାନେ ସେମାନଙ୍କର ସେଥିପାଇଁ ପ୍ରାୟୋରିଟି ନାହିଁ। ତେଣୁ ସମସ୍ତେ ଏଇ ହେଲ୍ଥଟାକୁ ଗୋଟେ ପ୍ରାଧାନ୍ୟ ଦେବେ ଏବଂ ଦିନକୁ ଘଣ୍ଟାଟେ କାଢ଼ି ଏକ୍ସରସାଇଜ୍ କଲେ ଭଲ ସ୍ୱାସ୍ଥ୍ୟ ରହିବ। ୧୯୯୨ ବ୍ୟାଚ୍ରେ ଆଇପିଏସ୍ କେନ୍ଦୁଝର, ସମ୍ବଲପୁର, ଯାଜପୁର, ଜଗତସିଂହପୁର ଏବଂ ଗଜପତିରେ ଏସ୍ପି ଭାବରେ ସଫଳତାର ସହିତ କାମ କରିଛନ୍ତି। ପରବର୍ତ୍ତୀ ସମୟରେ ତାଲଚେର ଡିଆଇଜି ଏବଂ ଭିଜିଲାନ୍ସରେ ଲଳିତ ଦେଖାଇଛନ୍ତି ତାଙ୍କ ଦକ୍ଷତା। କେନ୍ଦ୍ରାଞ୍ଚଳ ଆଇଜି ରହିବା ପରେ 6 ବର୍ଷ ରହିଥିଲେ ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭାବେ। ତାଙ୍କ ପେସାଦାର ଜୀବନର ବଡ଼ ସଫଳତା ହେଲା ୟୁନାଇଟେଡ୍ ନେସନ ପିସ୍ କିପିଂ ଫୋର୍ସର ସେ ଥିଲେ ସିଭିଲିଆନ୍ ପୋଲିସ ଅଫିସର। ଖାଦ୍ୟପେୟରେ ଭାରି ସନ୍ତୁଳନ ରକ୍ଷା କରନ୍ତି ଆଇପିଏସ୍ ଲଳିତ। ତାଙ୍କ ସକାଳ ଜଳଖିଆରେ ଥାଏ ନନ୍ କୁକ୍ ଫୁଡ୍, ଅର୍ଥାତ୍ ରୋଷେଇ ହୋଇନଥିବା ଖାଦ୍ୟ। ଗଜାମୁଗ, ବୁଟ, ବାଦାମ ଏବଂ ଦହି ତାଙ୍କର ପସନ୍ଦର ଖାଦ୍ୟ।
ଓଡ଼ିଆ ଖାଇବା ତାଙ୍କର ସବୁଠୁ ପ୍ରିୟ। ପୋଲିସ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ମଧ୍ୟ ଲଳିତ ଦାସ ନିଜେ ସୁସ୍ଥ ରହିବା ପାଇଁ ସବୁଦିନ ସମୟ ବାହାର କରନ୍ତି ଏବଂ ସବୁଦିନ କିଛି ନା କିଛି ଏକ୍ସରସାଇଜ୍ କରୁଛନ୍ତି। ସେଥିପାଇଁ ତ 54 ବୟସ ବୟସରେ ମଧ୍ୟ ସେ ନିଜକୁ ସୁସ୍ଥ ରଖିଛନ୍ତି ଏବଂ ନିରୋଗୀ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ରବିର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଗୁଡ଼ିଭାରୀ ହାତୀ ପ୍ରକଳ୍ପରେ ଗଡ଼ିଲା ସଫାରୀ ଗାଡ଼ି। ପର୍ଯ୍ୟଟକ ଅଭୟାରଣ୍ୟର ମଜା ଉଠାଇବା ସହ ଜଙ୍ଗଲରେ ବି ବୁଲିପାରିବେ। ହାତୀଙ୍କ ଚଳପ୍ରଚଳ ଅଞ୍ଚଳ ଡେରାସ ଡ୍ୟାମ୍ ବୁଲିବା ସହ ଫଟୋ ବି ଉଠାଇପାରିବେ। ରବିବାରଠାରୁ ଆରମ୍ଭ ହୋଇଛି ଏହି ସେବା। ଚନ୍ଦକା ଅଭୟାରଣ୍ୟରେ ଏଣିକି ଆଉ ଚାଲି ଚାଲି ବୁଲିବାକୁ ପଡ଼ିବ ନାହିଁ, କାରଣ ଗାଡ଼ିରେ ବୁଲିବେ ପର୍ଯ୍ୟଟକ। ରବିବାରଠାରୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଗୋଡ଼ିବାରୀ ହାତୀ ପ୍ରକଳ୍ପରେ ଆରମ୍ଭ ହୋଇଛି ସଫାରୀ ଗାଡ଼ି ବ୍ୟବସ୍ଥା। ପର୍ଯ୍ୟଟକମାନେ ଗାଡ଼ିରେ ବସି ବୁଲିବାର ମଜା ଉଠାଉଛନ୍ତି। ଅଭୟାରଣ୍ୟର କୁମାରଖୁଣ୍ଟି, ଚନ୍ଦକା ଆଠଗଡ଼ର ବର୍ଡର ଅଞ୍ଚଳ, ଡେରାସ ଓ ଝୁମୁକା ଡ୍ୟାମ୍ ବୁଲିପାରିବେ ପର୍ଯ୍ୟଟକ। ନନ୍ଦନକାନନ ସଫାରୀ ପରେ ହାତୀ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ହେଉଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି। ରାଜଧାନୀ ଉପକଣ୍ଠ ହୋଇଥିବାରୁ ପର୍ଯ୍ୟଟକଙ୍କ ଗହଳି ବି ଲାଗୁଛି। ଗୋଟେ କେନା ପିକନିକ୍ ୱି ହାଭ୍ ପ୍ଲାନ୍ ଟୁଡେ ଆଣ୍ଡ ଆଇ ଗଟ୍ ଦ ଅପରଚ୍ୟୁନିଟି ଟୁ ସି ଅଲ୍ ଦ ୱାଇଲ୍ଡ ଆନିମଲ୍ସ ଆଣ୍ଡ ଦିସ୍ ଇଜ୍ ମାଇ ଫର୍ଷ୍ଟ ଟାଇମ୍ ଦ୍ୟାଟ୍ ଆଇ ହାଭ୍ କମ୍ ଓଭର୍ ହିୟର୍ ଆଇ ଆମ୍ ଭେରି ଏକ୍ସାଇଟେଡ୍ ଆଣ୍ଡ ସି ଆଣ୍ଡ ୱି ଆର୍ ଫର୍ଷ୍ଟ ଟାଇମ୍ ସିଟିଂ ଇନ୍ ଦିସ୍ ସଫାରୀ ଆଣ୍ଡ ସୋ ରିଏଲି ୱି ଅଲ୍ ଦ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ଆୱର୍ ବ୍ୟାଚମେଟ୍ ଆଣ୍ଡ ଗର୍ଲ୍ସ ଆଣ୍ଡ ୱିଥ୍ ଆୱର୍ ଫ୍ୟାମିଲି କିଡ୍ସ ଆଣ୍ଡ ଏଭ୍ରିବଡି ୱି ଆର୍ ପ୍ରେଜେଣ୍ଟ ଓଭର୍ ହିୟର୍ ୱି ଆର୍ ଜଏଣ୍ଟଲି ୱି ୱାଣ୍ଟ ଟୁ ଏନ୍ଜୟ ଆଣ୍ଡ ସି ଦ ବ୍ୟୁଟିଫୁଲ ଭ୍ୟୁ ହୋପ୍ ୟୁ ଏନ୍ଜୟ ଏ ଗାଡ଼ି ଆଜି ପ୍ରଥମ ଥର ପାଇଁ ଚାଲୁଛି ୱି ଆର୍ ଲକି ମୁଁ କହିବି କି ୱି ଆର୍ ଭେରି ଲକି ଟୁ ଗେଟ୍ ଦ ଚାନ୍ସ ଫର୍ ଦିସ୍ ନେଚର ୱାକ୍ ୱି ଅଲ୍ ଆର୍ ଭେରି ଏକ୍ସାଇଟେଡ୍ ଡୁଇଙ୍ଗ ଅ ଲଟ୍ ହିୟର୍ ଆଣ୍ଡ ଆମ୍ ଭେରି ଏକ୍ସାଇଟେଡ୍ ଫର୍ ଦ ସଫାରୀ thing and it's a very nice place and like greenery and all here and I'm enjoying অভয়ারণ্যরে তিনি পোষা হাতি শঙ্কর নন্দ ও যশোদা থিবা বেলে আউ কিছি হাতিঙ্ক চল প্রচল রহিছি পূর্বরু অভয়ারণ্যরে চালি চালি বুলিবাকু পড়ুথিলা এবে প্রথম পর্যায়ে 9টি গাড়ির ব্যবস্থা করা যাইছি 12 এবং 8টি সিট বিশিষ্ট গাড়ির ব্যবস্থা হইছি সিট পিছা দাম রহিছি 200 টাকা ଯଦି ସିଟ୍ ଠାରୁ କମ୍ ପର୍ଯ୍ୟଟକ ହୁଅନ୍ତି ଓ ଗାଡ଼ିରେ ଯିବାକୁ ଇଚ୍ଛା କରିବେ ସେମାନେ ସବୁ ଟଙ୍କା ପୈଠ କରି ଗାଡ଼ିରେ ବୁଲିପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପ୍ରତି ଗାଡ଼ିରେ ଜଣେ ଲେଖାଏଁ ବନ କର୍ମଚାରୀ ଗାଇଡ୍ ରହିବେ। ସଫାରୀ ସର୍ଭିସ୍ଟା ଆରମ୍ଭ ହେଲା ଆଜି ଆମର ଫାର୍ଷ୍ଟ ଟ୍ରିପ୍ରେ 4 ଭେହିକଲ୍ରେ 32 ଜଣ ଯାଇଛନ୍ତି ଆଉ 8 ସିଟର୍କୁ ପର୍ ସିଟ୍ ପାଇଁ 200 ରୁପିଜ୍ ରଖାହେଇଛି ଆଉ ଗୋଟେ ସର୍କିଟ୍ଟା ପାଖାପାଖି 2.5 ଘଣ୍ଟା ଲାଗୁଛି ଗୋଟେ ସର୍କିଟ୍ ମୁଭମେଣ୍ଟ କରିବା ପାଇଁ ସେଥିରେ କୁମାରଖୁଣ୍ଟିରୁ ଡିଷ୍ଟ୍ରିକ୍ଟ ବର୍ଡ଼ରରୁ ଆମର ବେହେଣ୍ଟା ସାହି ହେଇକି ଝଲରା ହେଇ ଡେରାସ ତାପରେ ଝୁମକା ହେଇକି ଗୁଡ଼ିବାରି ପହଞ୍ଚିବ। ଆମେ ସମସ୍ତେ ମିଶିକି ଏଠିକି ଆସିଛୁ ଏଞ୍ଜୟ କରିବୁ। ଚନ୍ଦକା ଅଭୟାରଣ୍ୟର ଗୁଡ଼ିବାରି ସହ ଡେରାସରେ ମଧ୍ୟ ଏହି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଡେରାସରେ ପର୍ଯ୍ୟଟକଙ୍କ ରହିବା ଲାଗି ନେଚର କ୍ୟାମ୍ପ ବି ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢିଆରୀ, ନ୍ୟୁଜ୍ 18 ଓଡ଼ିଆ। ଭିନ୍ନକ୍ଷମଙ୍କ ପାଇଁ ଦିନଟି ଆଜି ହେଉଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଜାତିସଂଘ ଆନୁକୂଲ୍ୟରେ 1992ରୁ ପ୍ରତିବର୍ଷ ଆଜିର ଦିନରେ ପାଳିତ ହୋଇଆସୁଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଭିନ୍ନକ୍ଷମମାନଙ୍କୁ ସମ୍ମାନ ଓ ସମର୍ଥନ ଦେବା, ସମାଜର ମୁଖ୍ୟସ୍ରୋତରେ ସାମିଲ କରିବା, ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ସଚେତନତା ସୃଷ୍ଟି କରିବା ଏହି ଦିବସର ଲକ୍ଷ୍ୟ। ଏନେଇ ଆଜି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 2001ରେ ଆମ ଦେଶରେ ଭିନ୍ନକ୍ଷମଙ୍କ ସଂଖ୍ୟା ଥିଲା 2.1 କୋଟି। 2011 ଜନଗଣନା ଅନୁଯାୟୀ ଭିନ୍ନକ୍ଷମଙ୍କ ସଂଖ୍ୟା 2.68 କୋଟିରେ ପହଞ୍ଚିଛି। ତେବେ ଘରୋଇ ସର୍ବେକ୍ଷଣ ଅନୁଯାୟୀ ଏହି ସଂଖ୍ୟା 7 କୋଟିରୁ ଅଧିକ। ବିଶ୍ୱ ଭିନ୍ନକ୍ଷମ ଦିବସ ପୂର୍ବରୁ ପାଳନ ହୋଇଛି ସ୍ପୋର୍ଟସ୍ ମିଟ୍। ଦିବ୍ୟାଙ୍ଗଙ୍କୁ ନେଇ ଆୟୋଜିତ ହୋଇଛି ଖେଳକୁଦ
ଭୁବନେଶ୍ୱର ଏହାର ଉପକଣ୍ଠରୁ 700 ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ ୟୁନିଟ୍ 1 ବାଳକ ଉଚ୍ଚ ବିଦ୍ୟାଳୟରେ। 24 ଇଭେଣ୍ଟରେ ଏହି ଦିବ୍ୟାଙ୍ଗମାନେ ସେମାନଙ୍କର କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରିଥିଲେ। ଆଜି ପୋଖରୀପୁଟରେ ପାଳନ ହେବ ବିଶ୍ୱ ଭିନ୍ନକ୍ଷମ ଦିବସ, ସେଠାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ବିଭାଗୀୟ ମନ୍ତ୍ରୀ। ଆମର 2 ଦିନ ଯାକ ପ୍ରୋଗ୍ରାମ ହେବ ବିଶ୍ୱ ଆମର ଭିନ୍ନକ୍ଷମ ଦିବସ ଯେଉଁ ପାଳନ କରାଯିବ, ସେଥିରେ ଆଜି ଅଛି ଆମର ସ୍ପୋର୍ଟସ୍ ଇଭେଣ୍ଟ ସବୁ, ବିଭିନ୍ନ ସ୍ପେଶାଲ ସ୍କୁଲ ଏବଂ ଡିଫରେଣ୍ଟ NGOs ଯେଉଁମାନେ କି ସ୍ପେଶାଲ ଷ୍ଟୁଡେଣ୍ଟସ୍ମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ସବୁ ଡକା ହେଇଛି। କାଲି ହେଉଛି ଆମର ଆକ୍ଚୁଆଲି ବିଶ୍ୱ ଭିନ୍ନକ୍ଷମ ଦିବସ, ଯେଉଁଟାକି ଆମର VRCHରେ ପାଳନ କରାଯିବ ପୋଖରୀପୁଟରେ। ଆଖି ଅନୁଷ୍ଠାନ ପକ୍ଷରୁ ରାଉରକେଲାରେ ମାନସିକ ବିକୃତ ଲୋକଙ୍କ ପାଇଁ ସେବା ନାମକ ଗାଡ଼ି ସେବାର ଶୁଭାରମ୍ଭ କରାଯାଇଛି। ଆଖିର ସଦସ୍ୟମାନେ ଦୀର୍ଘଦିନ ହେଲା ପ୍ରତି ରବିବାର ସହରର ମାନସିକ ବିକୃତ ଲୋକଙ୍କର ସେବା କରିବା ସହ ଖାଦ୍ୟ ବସ୍ତ୍ର ବାଣ୍ଟୁଛନ୍ତି। ଏହାଛଡ଼ା ଅନାଥ ପିଲାମାନଙ୍କୁ ସାହାଯ୍ୟ କରିବା, ପଦମୁକ୍ତି ଅଭିଯାନ ଭଳି ବିଭିନ୍ନ ସାମାଜିକ କାର୍ଯ୍ୟରେ ସାମିଲ ଅଛନ୍ତି। ଆଜି ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ ସହ ସେବା ନାମକ ଗାଡ଼ିର ଶୁଭାରମ୍ଭ କରାଯାଇଛି। ଅନୁଷ୍ଠାନ ତରଫରୁ ସେବା ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର, ସେଥିରେ ହେଲ୍ପଲାଇନ୍ ନମ୍ବର ରଖାଯାଇଛି, ସେଇଟା ଗରିବ ଲୋକମାନଙ୍କ ପାଇଁ ପୁରା ନିଃଶୁଳ୍କ ସେବା କରିବ। ରକ୍ତଦାନ ଶିବିର ବି ଗୋଟେ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। କୃଷକଙ୍କର ଆୟକୁ 2 ଗୁଣା ବୃଦ୍ଧି ପାଇଁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି ଲକ୍ଷ୍ୟ। ଏନେଇ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ପ୍ରବାସୀ ଓଡ଼ିଆ ବିକାଶ ସମିତି କାର୍ଯ୍ୟକ୍ରମ 2018 କାର୍ଯ୍ୟକ୍ରମରେ ରାଜ୍ୟ ଓ ବିଦେଶରେ ରହୁଥିବା ବହୁ ଓଡ଼ିଆ ଯୋଗ ଦେଇଥିଲେ। ରାଜ୍ୟରେ କୃଷକଙ୍କ ଉନ୍ନତି ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ଉପରେ କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିଲା। ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିର ସ୍ମୃତି ଦିବସ ଅବସରରେ ଭୁବନେଶ୍ୱରରେ ପାଳିତ ହୋଇଯାଇଛି ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। ଓଡ଼ିଶା ପରିବେଶ ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ, ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣ ରୋକିବା ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରାଥମିକତା ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ସମୟ ହେଉଛି ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଠକିବା। ନମସ୍କାର।